नमस्कार, गुड मॉर्निंग अर्गस सुपरफास्ट को स्वागत करछि मु सुपना। सरिला निर्वाचनी प्रचार, आसंताकाली उत्तराखंड एवं गोवा रे प्रथम पर्याय एवं उत्तर प्रदेश रे अनुष्ठित हेबा द्वितीय पर्याय निर्वाचन। उत्तराखंड रे 70, गोवा रे 40 एवं उत्तर प्रदेश रे 55 टी आसन रे निर्वाचन अनुष्ठित हेबार सूचना रहिछि। एथिपाई शेष दिन रे विभिन्न दल पक्षरु जोरदार प्रचार देखबा को मिलछि। शनिवार बीजेपी पक्षरु प्रधानमंत्री नरेंद्र मोदी समेत गृहमंत्री अमित शाह, उत्तर प्रदेश मुख्यमंत्री योगी आदित्यनाथ एवं अन्य केन्द्रीय नेतृत्व माने प्रचार जोरदार करथिबा देखबा को मिलछि। उत्तराखंड रुद्रपुर एक विशाल रैली को संबोधित करी मोदी पुष्कर सिंह धामी सरकार पई वोट अपील करथिले। सेपरि अमित शाह साहसपुर रे विशाल रैली संबोधित करी वोट मागिबा सहित कांग्रेस को टार्गेट करथिबा उत्तर प्रदेश मुख्यमंत्री योगी आदित्यनाथ मध्य उत्तराखंड रे निर्वाचन रैली करछन्ति। सेपरि प्रचार शेष दिन रे गोवा रे बीजेपी पक्षरु प्रचार अनुष्ठित होईछि। फेब्रुआरी 13 विश्व रेडियो दिवस, फेसबुक, व्हाट्सएप और टेलीविजन भली डिजिटल जमानारे भी कमिनी रेडियो रो क्रेज। आज विभिन्न दुकान, बाजार, चा खटी, गाड़ी रे समस्त रेडियो लोकमानंकु मनोरंजन रो खोराक जगाई आसुथिबा देखिबा को मिलछि। राजनीति खबर ठारु नै पाणीपाग, क्रिकेट एवं मनोरंजन संबंधी सूचना रेडियो रे परिवेश करा जाउछि। जाति संघ पक्षरु प्रति वर्ष फेब्रुआरी 13 तारीख रे एही दिवस को पालन करा जाउछि। भारत वर्षरे निर्माण होबा 7 गोटी विश्वस्तरीय बृहत टेक्सटाइल्स पार्क 4,445 कोटी टंका व्यय अटकलें। आगामी 7 वर्ष मध्यरे टेक्सटाइल शिल्पर विकास पाई केंद्र सरकारों बड़ योजना। पीएम मित्र टेक्सटाइल पार्क जरिया बुणाकारों ठू नहीं बुणाकार शिल्पीों होब लाभ। आसंता मार्च 15 तारीख सुधा समस्त राज्य को प्रस्ताव देवाई केन्द्र सरकारों निर्देश। निज अंचल टेक्सटाइल शिल्पर विकास पाई पीएम मित्र पार्क आवश्यकता अच्छी ना प्रस्ताव देवाई परामर्श। तबे कंधमाल जिला सदर थाना लालबाड़ी निकटरे मर्मन्तुद सड़क दुर्घटना, ट्रक और मिनी मध्यरे धक्कारे 4 जन मृत्यु, 4 गुरुतर होइतिबा सूचना। गुमागुड़ा पंचायत बाड़ीगुड़ा ग्रामर गोटे परिवार लोके बसीपड़ार तालपड़ा ग्राम को एक भोजी जोग देवा फेरुवा बेले लाहाबाड़ी निकटरे दुर्घटना घटीला। घटनास्थल में जनकर मृत्यु घटीता बेले आंबुलांस और अग्निशम बाहिनी पहुंची गुरुतर फुलवाणी मुख्य चिकित्सालय पहुंचाई थे। हेले चिकित्सालय रे अन्य 3 जन मृत्यु घटी, अन्य गुरुतर मान ब्रह्मपुर मेडिकल को स्थानांतर कर। तबे संपर्कित अधिक सूचना देबे आम प्रतिनिधि ब्रजमोहन आम सहित लाइव जोड़ी होती। ब्रजमोहन, कंधमाल जिला सदर थाना लाहाबाड़ी निकटरे जो मर्मन्तुद सड़क दुर्घटना घटी, किभली भावे दुर्घटना घटिला एवं मृताहतक संख्या केते, वर्तमान रो अपडेट कौन रही संपूर्ण? देखो सपना जे वर्तमान को गत काली एक मर्मन्तुद सड़क दुर्घटना घटी जाइए। गत काली विलंबित राति 12 बेले तो जो सदर थाना रही है, कंधमाल जिला सदर थाना रही, सदर थाना लाहाबाड़ी निकट में एक अमिनी सहित गोटे ट्रक मुहांमु धक्का होता फल जो अमिन 4 जन बर्तमान को मृताहत होती। से मध्य 2 जन छुआ रही, 2 जन बड़ लोक रही, जो मैंने कि गत काली एक भोजी जोग देवाई विस्फोड़ा निकट तो तालपड़ा अंचल को जाइए। आठू भोजी खाइबा से मैंने घर को आसुले, घर को आसला बेले विलंबित राति जहाँ ट्रक धक्का फल घटनास्थल ही जनकर मृत्यु घटी। सूचना पाई जो अग्निशम बाहिनी एवं आंबुलांस घटनास्थल पहुंची गुरुतर मान फुलवाणी चिकित्सालय भर्ती करते, तो फुलवाणी चिकित्सालय 3 जन मृत्यु घटी बेले आउ 4 जन संपूर्ण रूप गुरुतर अच्छा, जो मान ब्रह्मपुर चिकित्सालय को स्थानातर कर। तो बर्तमान को से ही अंचल जो गुमागड़ लाहाबाड़ी अंचल ग्रामवासी अच्छा मेडिकल जो डेडबडी रही जगी रही सीधा साल पचारि बुझा आज कि भाव में घटना घटला, कौ कौ मैंने बर्तमान को मृताहत होती कौन कह कौ जगार घटना घटला केत घटला रात 12 बेले घटला कौटू कौट की जाइए कौ कौ मान बर्तमान को मृताहत होती बाल्टी सुगर जाइपड़ा तालपड़ा फेरला बेले सबको चापीदे धक्का कर 4 जन मरीगले 3 जन मेडिकल ब्रह्मपुर कौटू जाइए कौ कौ मैंने जाइए तालपड़ा जाइए बाल्टी सुगर बर्तमान को कौ कौ मैंने मरी मैंने जानते आप कौ माने मरी छन दिगे रोगिया आउ रोगालिनी आउ
ସେମାନେ ଯୋଉ ମରିଛନ୍ତି କେତେ ବୟସ ହବ ମାନେ କେମିତି କଣ ଯାଇଛି? 13-14 ବର୍ଷ ହବ, 10-11 ବର୍ଷ ହବ। କାଲି ଭୋଜି ଖାଇକି ରିଟର୍ନ କଲାବେଳେ ମରିଛନ୍ତି? ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲେ ଯେ ସେ ଭଲରେ କହି ମଧ୍ୟ ପାରୁନାହାନ୍ତି ଯେ ବାଡିସୁଗା ଅଞ୍ଚଳରୁ ତାଳପଡ଼ା ଯାଇଥିଲେ, ଏକ ଯୋଉ ବାଥରେ ପାର୍ଟି ଥିଲା ସେ ବାଥରେ ପାର୍ଟିର ଭୋଜିକୁ ସେମାନେ ଆଟେଣ୍ଡ କରିଥିଲେ ଏବଂ ଯେତେବେଳେ ଫେରୁଥିଲେ ସେତେବେଳେ ତାଙ୍କର ଦୁର୍ଘଟଣାଟି ଘଟିଥିଲା ଏବଂ 2 ଛୁଆ ମଧ୍ୟ ସେଥିରେ ସାମିଲ ଅଛନ୍ତି। ଓମିନିରେ କେତେ ଜଣ ଯାତ୍ରୀ ଥିଲେ ଏବଂ ଆଗକୁ ଆହୁରି ମୃତାହତଙ୍କ ସଂଖ୍ୟା ବଢିପାରେ କି? ଏବଂ ଯେଉଁ ଟ୍ରକ୍ ଦୁର୍ଘଟଣା ଘଟାଇଛି ଟ୍ରକ୍ ଡ୍ରାଇଭରକୁ ପୋଲିସ ଧରି ତଦନ୍ତ ପରିସରଭୁକ୍ତ କରାଇଛି କି? ନିଶ୍ଚିତ ଭାବରେ ଯୋଉ ବର୍ତ୍ତମାନଙ୍କୁ ଯୋଉ 4 ଜଣଙ୍କର ମୃତ୍ୟୁ ଘଟି ସାରିଛି ଏବଂ ମୃତ୍ୟୁର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି, କାହିଁକି ଯୋଉ 4 ଜଣ ରହିଛନ୍ତି ସେମାନଙ୍କର ଜୀବନ ମଧ୍ୟ ବର୍ତ୍ତମାନକୁ ପୁରା ସଙ୍କଟାପୂର୍ଣ୍ଣ ଅଛି। ସେମାନେ ମଧ୍ୟ ପୁରା ସମ୍ପୂର୍ଣ୍ଣ ରୂପେ ଗୁରୁତର ଅଛି, ଯୋଉମାନଙ୍କୁ ବରହମପୁର ଏବଂ କଟକକୁ ରେଫର କରାଯାଇଛି। ତ ଟ୍ରକ୍ ଡ୍ରାଇଭରଙ୍କୁ ପୋଲିସ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି, ଟ୍ରକ୍ ଡ୍ରାଇଭରଙ୍କୁ ପୋଲିସ କାବୁ କରି ନେଇଛି ଏବଂ ଘଟଣାଟି ବର୍ତ୍ତମାନକୁ ତଦନ୍ତ ଜାରି ରଖିଛି କିଭଳି ଭାବରେ ଘଟଣା ଘଟିଲା ଆଉ କୋଉ ପରିସ୍ଥିତିରେ ଘଟଣା ଘଟିଲା। ତ ବର୍ତ୍ତମାନକୁ ଯୋଉ ଅମିନି ଡ୍ରାଇଭର ଥିଲେ, ଅମିନିରେ 8 ଜଣ ଯାଉଥିଲେ, ଅମିନି ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସ୍ୱପ୍ନା ନିଶ୍ଚିତ ଭାବେ ବ୍ରଜମୋହନ ଜୀ ଆପଣ ସୂଚନା ଦେଉଥିଲେ କନ୍ଧମାଳ ଜିଲ୍ଲା ସଦର ଥାନା ଲାହାବାଡ଼ି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଏବଂ ଟ୍ରକ୍ ଓମିନି ମଧ୍ୟରେ ଧକ୍କାରେ 4 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 4 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଏକ ବାହାଘର ବିବାହ ଭୋଜିରେ ଯୋଗ ଦେବା ପାଇଁ ଯାଇଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଧନ୍ୟବାଦ ବ୍ରଜମୋହନ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ଗଞ୍ଜାମ ଚିକିଟି ବ୍ଲକ ପାଟି ସୁନାପୁରରେ ରାଜନୈତିକ ହିଂସା ପେଟ୍ରୋଲ ଢାଳି ଜାଳିଦେଲେ ମତ୍ସ୍ୟଜୀବୀଙ୍କ ଘର। ସାମୂହିକ 40 ଲକ୍ଷ ଟଙ୍କାର ମାଛ ଧରା ଯନ୍ତ୍ର ଥିବା ଘରକୁ ପୋଡ଼ି ଦେଇଥିବା ସୂଚନା ରହିଛି। ନିଆଁରେ ପୋଡ଼ି ଛାରଖାର ହୋଇଯାଇଛି ସମ୍ପୂର୍ଣ୍ଣ ମାଛ ଧରା ଆସବାବପତ୍ର। ଗୋଟିଏ ଗୋଷ୍ଠୀ ଓ ଆଉ ଗୋଟିଏ ଗୋଷ୍ଠୀର ମାଛ ଧରା ଯନ୍ତ୍ର ଥିବା ଘରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ସମ୍ପର୍କିତ ଅଧିକ ସୂଚନା ଦେବେ ଗଞ୍ଜାମର ପ୍ରତିନିଧି ପୀତାମ୍ବର ନାହକ ଆମ ସହିତ ଫୋନ୍ ଇନ୍ରେ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ଯେଉଁ ପାର୍ଟି ସୁନାପୁରରେ ରାଜନୈତିକ ହିଂସା ଘଟିଛି ଏବଂ ପେଟ୍ରୋଲ ଢାଳି ସମ୍ପୂର୍ଣ୍ଣ ମତ୍ସ୍ୟଜୀବୀଙ୍କ ଘର ଜାଳି ଦେଇଛନ୍ତି, ସମ୍ପୂର୍ଣ୍ଣ ଘଟଣା କ'ଣ ଅଛି ଜାଣିବାକୁ ଚାହିଁବା? ଦେଖନ୍ତୁ, କଥା ହେଉଛି ଯେତେବେଳେ ପ୍ରତି ପଞ୍ଚାୟତରେ 2-3 ଗୋଷ୍ଠୀ ଏମିତି ନିର୍ବାଚନ ଲଢୁଛନ୍ତି ଆଉ ସେଇ ଭିତରେ ଯେଉଁଭଳି ଭାବରେ ପାର୍ଟି ସୁନାପୁରରେ 2 ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଛି, ବିବାଦ ଏହା ହେଉଛି ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଗ୍ରାମବାସୀ ମାନେ ସେମାନଙ୍କ ଘରେ ଶୋଇଥିଲେ, ଠିକ ସେତିକି ବେଳେ ସେମାନଙ୍କର ସମୁଦ୍ର କୂଳରେ ଥିବା ଗୋଟିଏ ଘରେ ସେମାନେ ପାଖାପାଖି 40-50 ଲକ୍ଷ ଟଙ୍କାର ଆସବାବପତ୍ର ମଧ୍ୟ ଜିନିଷ ସେଠାରେ ରଖିଥିଲେ। ସେଇ ଘରକୁ ଅନ୍ୟ ଗୋଷ୍ଠୀର କେହି ଦୁର୍ବୃତ୍ତ ଆସିକି ଯେଉଁଭଳି ଭାବରେ ନିଆଁ ଲଗାଇ ଦେଇଥିବା ଗୋଟେ ସନ୍ଦେହ କରାଯାଉଛି, ଗୋଟେ ରାଜନୈତିକ ବିବାଦ ବୋଲି ମଧ୍ୟ କୁହାଯାଉଛି। ୟାକୁ ନେଇକି ଲୋକଙ୍କ ମନରେ ବେଶ ଅସନ୍ତୋଷ ଅଛି ଯେ ଯେଉଁମାନେ ନିଆଁ ଲଗାଇଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ, ଅନ୍ୟ ପକ୍ଷରେ ସହାୟତା ରାଶି ଘୋଷଣା କରାଯାଉ। ଯେହେତୁ ମତ୍ସ୍ୟଜୀବୀ ମାନଙ୍କର ରାତି ପାହିଲେ ସେମାନେ ସେଇ ଜାଲ ନେଇକି ସେଇ ଯନ୍ତ୍ରାଂଶ ନେଇକି ମାଛ ଧରୁଥିଲେ, ସେମାନଙ୍କର ପେଟ ପାଟଣା ପୁରା ଅଞ୍ଚଳ ସେଗୁଡିକ ସମ୍ପୂର୍ଣ୍ଣ ଭାବେ ମତ୍ସ୍ୟଜୀବୀଙ୍କ ଅଞ୍ଚଳ। ତ ଏଭଳି ଭାବେ ଅମାନସିକ କାଣ୍ଡ ରାଜନୀତିକୁ ନେଇକି ପଞ୍ଚାୟତ ନିର୍ବାଚନ ଚାତି ଭିତରେ ଏହା ଗୋଟେ ନିଶ୍ଚିତ ଭାବେ ଲୋକଙ୍କୁ ଅସନ୍ତୋଷ ଆଣିଛି ଏବଂ ଲୋକଙ୍କ ମନରେ ମଧ୍ୟ ଗୋଟେ ଉତ୍ତେଜନା ପରିସ୍ଥିତି ମଧ୍ୟ ଦେଖାଦେଇଛି, ଯାହାକୁ ନେଇକି ବିଭିନ୍ନ ରାଜନୈତିକ ମହଲରେ ମଧ୍ୟ ହଟଚମଟ। ପୀତାମ୍ବର, କେଉଁମାନେ ଏହି ନିଆଁ ଲଗାଇଛନ୍ତି, କେଉଁ ଗୋଷ୍ଠୀର କେଉଁମାନେ ଥିଲେ, ସେ ନେଇ ପୋଲିସ କିଛି ଅଧିକ ଅପଡେଟ୍ ଦେଇଛି କି? ଦେଖନ୍ତୁ, ବର୍ତ୍ତମାନ ସମୟରେ ପୋଲିସ ଥାନାରେ ମଧ୍ୟ ଲିଖିତ ଆକାରରେ କିଛି ସମୟ ପୂର୍ବରୁ ମଧ୍ୟ ଅଭିଯୋଗ ହେଲା, ଯାହାରି ଫଳରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିବ। କିନ୍ତୁ ବଡ଼ କଥା ହେଉଛି କିଏ ନିଆଁ ଲଗାଇଲା ଏବଂ କାହିଁକି ନିଆଁ ଲଗାଇଲା, କେଉଁଭଳି ଭାବରେ ନିଆଁ ଲଗାଗଲା। ସନ୍ଦେହ କରାଯାଉଛି ଯେ ରାଜନୈତିକ ବିବାଦକୁ ଏହା ନିଶ୍ଚିତ ଭାବେ ହୋଇଥାଇପାରେ, କିନ୍ତୁ ଯେଉଁଭଳି ଭାବରେ ଅମାନସିକ କାଣ୍ଡ ନିଆଁ ଲଗାଉଛନ୍ତି ନିଜର ଜୀବିକା ଉପରେ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପୋଲିସ ଏ ଦିଗରେ ଖୋଳତାଡ କରିବା ଜରୁରୀ ପଡିଛି, ବର୍ତ୍ତମାନ ସମୟରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିପାରିନାହିଁ। ସ୍ୱପ୍ନା, ତେବେ ପୀତାମ୍ବର, ଯେଉଁ ମତ୍ସ୍ୟଜୀବୀଙ୍କ ଘରେ ନିଆଁ ଲଗାଯାଇଛି ସେମାନେ କାହା ଉପରେ ସନ୍ଦେହ କରୁଛନ୍ତି କି?
ଦେଖନ୍ତୁ ସେମାନେ ଯେହେତୁ ପଞ୍ଚାୟତ ନିର୍ବାଚନ ତାତି ଭିତରେ ଦୁଇ ଗୋଷ୍ଠୀ ଭିତରେ ଛକା ଫଞ୍ଜା ଚାଲିଥିଲା ଏବଂ ଗୋଟିଏ ଗୋଷ୍ଠୀର ମଧ୍ୟ ବିରାଟ ରାଲି ହୋଇଥିଲା, ସେମାନେ ମଧ୍ୟ ସେ ରାଲିରେ ଯୋଗ ଦେଇଥିଲେ। ଆଉ ବିଶେଷ କରିକି ପଞ୍ଚାୟତ ନିର୍ବାଚନ ଯେହେତୁ ଆଉ କେଇଟା ଦିନ ଭିତରେ, ତ ତାକୁ ନେଇକି ସେମାନେ ସନ୍ଦେହ କରୁଛନ୍ତି ଅପର ଗୋଷ୍ଠୀର କିଛି ଦୁର୍ବୃତ୍ତ ଆସିକି ଏଇଭଳି ଭାବରେ କାଣ୍ଡ ଭିଆଇ ଥାଇ ପାରନ୍ତି, କିନ୍ତୁ ପୋଲିସ ଅଧିକ ତଦନ୍ତ କଲେ ହିଁ ସଠିକ ଭାବରେ ଜଣାପଡ଼ିବ ଯେ କିଏ ଏଇ ଘଟଣା ସମ୍ପୂର୍ଣ୍ଣ ଭାବେ କିଏ ଘଟଣା ଘଟେଇଛି ଏବଂ କାହା ପ୍ରରୋଚନାରେ ଘଟଣା ଘଟିଛି ଏବଂ ପୋଲିସ କଣ କାହାକୁ କାହା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି। ଏବଂ ଅନ୍ୟପଟେ ସେମାନଙ୍କୁ ପ୍ରଥମ କଥା ହେଉଛି ସହାୟତା ରାଶି ମଧ୍ୟ ଆବଶ୍ୟକତା ରହିଛି, କାହିଁକି ନା ସେମାନଙ୍କର ଜୀବନ ଜୀବିକା ସେଇ ସେଇ ଜାଲରେ ସେଇ ଯନ୍ତ୍ରାଂଶରେ ମଧ୍ୟ ସେମାନଙ୍କର ଜୀବନ ଜୀବିକା ରହିଥିଲା, କିନ୍ତୁ ସେଗୁଡିକ ସମ୍ପୂର୍ଣ୍ଣ ଭାବେ ପୋଡି ପାଉଁଶ ହୋଇଯାଇଛି। ନିହାତି ଭାବେ ଗଞ୍ଜାମ ଚିକିଟି ବ୍ଲକ ପାଟି ସୁନାପୁରରେ ରାଜନୈତିକ ହିଂସା ଏବଂ ପେଟ୍ରୋଲ ଢାଳି ଜାଳିଦେଲେ ମତ୍ସ୍ୟଜୀବୀଙ୍କ ଘର ଏବଂ ଘର ଭିତରେ ସାମୂହିକ 40 ଲକ୍ଷ ଟଙ୍କାର ମାଛ ଧରା ଯନ୍ତ୍ର ଥିବା ସୂଚନା ରହିଛି ଏବଂ ଏ ନେଇ ଅଧିକ ଅପଡେଟ୍ ଦେଉଥିଲେ ବରହମପୁର ପ୍ରତିନିଧି ପୀତାମ୍ବର ନାହକ ଆମ ସହିତ ଫୋନ୍ ଇନ୍ରେ ଯୋଡ଼ି ହୋଇଥିଲେ। ଧନ୍ୟବାଦ ପୀତାମ୍ବର ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ବର୍ତ୍ତମାନ ସୁପରଫାଷ୍ଟରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ ଡ୍ରିମ୍ସ। ଦୈତ୍ୟନଗରରୁ ନିଶା ମୁକ୍ତ ଏବଂ ଯେଉଁମାନେ ନିଶାଗ୍ରସ୍ତ ଯୁବକ ରହିଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ କରାଯାଇ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ। ପ୍ରଥମ ଥର ଲାଗି ରାଜଧାନୀ ଗାଡ଼ କଣ ବସ୍ତିରେ ଲୋକଙ୍କୁ ସଚେତନ କରାଯାଇଛି। ଭୁବନେଶ୍ୱର ପୋଲିସ କମିଶନରେଟ୍ ତତ୍ତ୍ୱାବଧାନରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବସ୍ତିଗୁଡ଼ିକରେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସମାଜ ଯେଉଁମାନେ ଡ୍ରଗ୍ସ ସହିତ ଆଡିକ୍ଟ ହୋଇଛନ୍ତି ତାଙ୍କର ଡିଆଡିକ୍ସନ୍ ରିଫର୍ମେସନ୍ ଆଉ ଏଣ୍ଟରପ୍ରିନ୍ୟୁରିଆଲ ଆସିଷ୍ଟାନ୍ସ ଫର୍ ମେକିଂ ଏ ସେଫ୍ ସୋସାଇଟି, ଏହି ଲକ୍ଷ୍ୟ ନେଇ ଆମେ ପ୍ରୋଗ୍ରାମ କରିଥିଲୁ। ଏ ସଚେତନତା କାର୍ଯ୍ୟକ୍ରମ ଭୁବନେଶ୍ୱରର ବିଶେଷ କରି ବସ୍ତି ବାସିନ୍ଦା ଓ ଜନସାଧାରଣଙ୍କ ପାଖରେ ପହଞ୍ଚାଇ ଦେବା ଲକ୍ଷ୍ୟ ନେଇ ଆଜି ଏ କାର୍ଯ୍ୟକ୍ରମ କରିଥିଲୁ। ମୋର ଦୃଢ଼ ବିଶ୍ୱାସ ଯେ ଏ କାର୍ଯ୍ୟକ୍ରମ ନିଶା ବିରୁଦ୍ଧରେ, ବିଶେଷ କରି ଡ୍ରଗ୍ସ ବିରୁଦ୍ଧରେ ସଚେତନତା ସୃଷ୍ଟି କରିବାରେ ସଫଳତା ନିଶ୍ଚୟ ଲାଭ କରିବ। ରାଜଧାନୀ ଭୁବନେଶ୍ୱର ମାଲବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଶୋରୁମ୍ରେ ଆରମ୍ଭ ହୋଇଛି ଆର୍ଟିଷ୍ଟ ବ୍ରାଣ୍ଡେଡ୍ ଜୁଏଲେରୀ ଶୋ। ଶନିବାରରୁ ଆରମ୍ଭ ଫେବୃଆରୀ 20 ତାରିଖ ଯାଏଁ ଅନୁଷ୍ଠିତ ହେବ। ମୁଖ୍ୟ ଅତିଥି ଭାବେ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଏହାକୁ ଶୁଭାରମ୍ଭ କରିଛନ୍ତି। ଏହି ଶୋରେ ଥିବା ଥିମ୍ ରହିଛି ଏକ୍ସପିରିଏନ୍ସ ୱେୟାରେବୁଲ ଆର୍ଟ ରହିଛି ଏବଂ ଏହାସହ ସମସ୍ତ ଡାଇମଣ୍ଡ ଜୁଏଲାରୀ ଉପରେ ଆକର୍ଷଣୀୟ ଅଫର ରହିଥିବା ମାଲବାର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆଜି ମାଲାବାର ଭୁବନେଶ୍ୱର ଆଉଟଲେଟ୍ରେ ଯେଉଁ ଏକ୍ଜିବିସନ୍ଟି ଆରମ୍ଭ କରାଯାଇଛି ଆର୍ଟିଷ୍ଟ୍ରି ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଜୁଏଲେରୀକୁ ନେଇ ୟୁନିକ୍ କଲେକ୍ସନ୍କୁ ଏକ୍ଜିବିଟ କରାଯିବ। ମୁଁ ନିଶ୍ଚିତ ଭାବରେ କଂଗ୍ରାଚୁଲେଟ୍ କରିବି ଏଣ୍ଟାୟର କ୍ରିଉ ମେମ୍ବରକୁ। ମାଲାବାର ଜୁଏଲର୍ସରେ ତାଙ୍କର ଥ୍ରୁ ଆଉଟ୍ ଇଣ୍ଡିଆ ଗୋଟେ ରେଟ୍ ଗୋଲ୍ଡ ରେଟ୍ ରହୁଛି, ସେଇଟା ବହୁତ ଭଲ କଥା। ଫାର୍ଷ୍ଟ ଆର୍ଟିଷ୍ଟ୍ରି ଜୁଏଲେରୀ ଶୋ ଥିଲା, ଏଥିରେ ଜୁଏଲେରୀ କମ୍ ଏକ୍ଜିବିସନ୍ ଶୋ ଅଛି। ଆମେ ଏଥିପାଇଁ ଆମେ ବାହାରୁ ଅଲ୍ ଭେରାଇଟି ଯେମିତିକି ମାଇନ୍ ଆଣ୍ଡ ଇରା ପ୍ରିସିଆ ଏସବୁ ବ୍ରାଣ୍ଡର ସବୁ ବିଭିନ୍ନ ଜୁଏଲେରୀ ଆପଣ ଡିସପ୍ଲେ ରଖୁଛୁ। କଷ୍ଟମରକୁ ଗୋଟେ ରିକ୍ୱେଷ୍ଟ ରହିବ ଯେ ଆସିକି ଆଟଲିଷ୍ଟ ଭିଜିଟ୍ କରିବେ। ଓଡ଼ିଶାରେ ଏହି ପ୍ରକାର ଶୋ ବା ଏହି ପ୍ରକାର ଜୁଏଲେରୀ ଫାଷ୍ଟ ଆପଣ ଆମେ ଦେଖିବାକୁ ପାଇବେ। ଡାଇମଣ୍ଡ ଭ୍ୟାଲ୍ୟୁ ଉପରେ ଅପ୍ଟୁ 20% ଅଫ୍ ଅଛି, ଆମେ ଜେମ୍ ଷ୍ଟୋନ୍ ଉପରେ 15% ଅଫ୍ ଅଛି। ବିଏସ୍ଏଫ୍ କୋରାପୁଟ ଦ୍ୱାରା ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ ଏବଂ ନକ୍ସଲ ପ୍ରଭାବିତ ଅଞ୍ଚଳରେ ନାଗରିକଙ୍କ ମିନି ଜିତିବା ଛାତ୍ର ତଥା ଗ୍ରାମବାସୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ। 151ତମ ବାଟାଲିୟନ୍ ବିଏସ୍ଏଫ୍ ଡାଲପୁର ଟିପାଗୁଡ଼ା ଲିମିଲିଗୁଡ଼ା ପଞ୍ଜାବୀଗୁଡ଼ା ଲୋଡକାଗୁଡ଼ା ପ୍ରଧାନମାଲା କୁପୁଲିଗୁଡ଼ା ସିମିଲିଗୁଡ଼ା ଏବଂ ମୁର୍ଜାଗୁଡ଼ା ମୂଷାପାଦର ଏବଂ ମାଲାଗୁଡ଼ା ଅନ୍ତର୍ଗତ ଗାଁର ମାଥ୍ୟପଡ଼ାଠାରେ ଏକ ସିଭିକ୍ ଆକ୍ସନ୍ ପ୍ରୋଗ୍ରାମର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 600 ଗ୍ରାମବାସୀଙ୍କୁ ପୋଷାକ, ଷ୍ଟେସନାରୀ ଜିନିଷ, ଘର ଏବଂ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରାଯାଇଥିଲା। और जो उनकी रिक्वायरमेंट होती है मिल जैसे उनको हम लोग, जैसे अभी आपने देखा कि कुछ स्कूल के लिए, कहीं पे आंगनबाड़ी के लिए, जब कम्युनिटी हॉल के लिए कुछ इलेक्ट्रेशन के लिए सामान चाहिए होता है, तो
ट्राई फ्रॉम आवर लेवल बेस्ट के उनको जो भी उनकी रिक्वायरमेंट है उसको पूरा कर सकें। तो उसी प्रोग्राम के तहत आज का जो प्रोग्राम ऑर्गेनाइज किया गया था, तो होप के आप लोगों को अच्छा लगा होगा। क्रिकेट मैच रे लागिछि कोविड गाड़ी। केन्दुझर जिला रे खोद स्वास्थ्य विभाग कर्मचारी और अधिकारी माने कोरोना कटकणा को मजारे उड़ाई देछंती, जहार उदाहरण देखिबा को मिलिछि घसीपुरा ब्लॉक पड़ियाठारे। जिला स्वास्थ्य विभाग रो विभिन्न अंचल रे थिबा स्वास्थ्य केन्द्र रो कर्मचारी को एठारे 16 क्रिकेट टीम रे विभक्त करा जाय क्रिकेट मैच रो आयोजन होइछि। ए क्रिकेट मैच के देखिबा को आसीथिबा स्वास्थ्य विभाग कर्मचारी और अधिकारी को जिबा आसीबा पई कोविड गाड़ी सब नियोजित होइछि। गोटे कि दुईटी नुह माळमाळ कोविड गाड़ी एठारे ठिया होइथिबा देखिबा पिछि। बालेश्वर जिला सोर ब्लॉक रो बाळंग पंचायत रो विभिन्न ग्राम रे एबे भी अनेक लोक मौलिक सुविधा रो वंचित। ए पंचायत रो सरपंच बारंबार सरपंच भाबरे निर्वाचित होइथिले मध्ये ए पंचायत रे रास्ता हेउ कि पानीय जल भत्ता हेउ कि आवास घर सबुथिरु वंचित अनेक योग्य हिताधिकारी। पानी पाइप रहिछि किंतु वर्ष वर्ष बीतिथिले मध्ये पानी टोपे आसुनाही। बारंबार सरपंच ठारु ब्लॉक ऑफिस सबुठी जणाइथिले मध्ये समस्यार समाधान होइनथिबारु एथर पंचायत निर्वाचन रे प्रतारणा करथुबा नेतांकु वोट देबे नाही बोली रोकठोक जणाइछन्ती अंचलवासी। भत्ता आसीतिला लिस्ट रो गत वर्ष देखिले जे 22 जनकर आसीछि, 22 जन समस्त पाइ साइलेनी एपर्यंत गत वर्ष जाइकि ए वर्षर 2 मास हलानी भत्ता भी ना दर्शन नाही। आ सरपंच तो दौनाहती आतर नाई तार सी तार धूम पवन रही भांगिकी ए तार शुलानी अधे एथर आस कौन हाँ आम करदेमु ए अनलाइन पकईमु इनक्वारी तो करके जाऊँच मट्टी घर बुली देखी जाऊँच फिर भी दौना जो मान पक्का हार अच्छे से दौरान कौन आसव सर्भे होसव डॉक्यूमेंट अगस्ट मस ठूल कि आसीना। राउरकेला पांथ निवास रे सूर्य नमस्कार समिति पक्षरु गत मकर संक्रांति ठारु सूर्य नमस्कार प्रोग्राम आरंभ करि 7 दिन धरि चलिथिला। समग्र मानव समाजर मंगल पय प्राचीन भारतर एक अतुलनीय अवदान हेउछि सूर्य नमस्कार। या सबुदिन करबा द्वारा मनुष्यर शारीरिक मानसिक प्राणिक और आध्यात्मिक शक्ति विकास होइथाय। सुस्थ शरीर और मन द्वारा सुस्थ समाज गठन होइथाय बोली आलोचना करा जायछि। आजर संवाददाता मुख्य उद्देश्य जो दीर्घ मकर संक्रांति अर्थात जनवरी 14 फेब्रुआरी 7 पर्यंत ओडिशा पश्चिम प्रांत विभिन्न प्रकार कार्यक्रम कलु। ये कार्यक्रम रे आमे केते गाँव को पहुँच पारू केते व्यक्ति विशेष को संसद आसलु केते संगठन सहित पहुँच पारू केते बालक बालिका पुरुष महिला मोटामोटी आम केत जन को राष्ट्रीय विचार बाई सूर्य नमस्कार जो निजर स्वास्थ्य रक्षा सहित देशर स्वास्थ्य गोटे सुंदर स्वास्थ्य समाज गठन उद्देश्य रे जो पहुँचल तार गोटे छोट वृत्त सारा समाज निकट में पहुँचापी ये सांबाद सम्मेलन आम डाक। भद्रक अबकारी विभाग पक्षर भद्रक टाउन थाना अंतर्गत एलखा साबरंग थाना अंतर्गत साहाड़ पुरुणा बजार थाना अंतर्गत मिर्जापुर ग्राम अंचल रे चढ़ाऊ कर 740 लिटर देशी रंधा मद और 5 लिटर आस्का फटी जबत करी अबकारी विभाग। संपुक्त 5 जन को गिरफ्त कर जबत होता मदर आनुमानिक मूल्य 1 लाख टंकारु ऊर्ध हेबो बोली अबकारी विभाग सूचना देछि। गंजेई माफियार कोटीर ऊर्ध अचलाचल संपत्ति जबत करी गजपति पुलिस। एणिकी चोरा गंजेई व्यवसाय लिप्त रहिले आगक हेबो एमिती दृढ़ कार्यानुष्ठान गंजेई व्यवसाय को रोक लगाइबा गजपति पुलिस विभाग कड़ा पदक्षेप। जो आमर राधाकांत नायक ना जो आगुरु केस होता सी 10 केस रे अड़वा केस 10 केस रे सी संपृक्त थिला। रायगढ़ जिले में 3 केस रे आउ नुआ दिल्ली रे जो गोटे केस रे संपृक्त थिले सी 15/3/2021 अरेस्ट होकर फरवर्ड होकर अच्छा बर्तमान सुधा से जेल रे अच्छा। आमर गोटे लिखा जाता से आम एस पी गजपति लिखी से कलिकता को गोटे आसला जे सब संपत्ति जप्त करने गोटे कार गोटे ब्रिजा कार गोटे जप्ती आउर रायपंकर जो घर अच्छे ब्रह्मपुर जो घर अच्छे आनटा बैंक अकाउंट टोटल 1,26,57,694 रुपीज ये टोटाल तार अमाउंट
ଏଟା ତାର କନଫର୍ମେସନ କରା। ଚାଷୀଙ୍କ ଠାରୁ ଧାନ କିଣାଯିବ ବୋଲି ଟୋକନ ଦିଆଗଲା, ମାତ୍ର କିଛି ଚାଷୀଙ୍କ ଠାରୁ ଧାନ ନେଇ ଅନ୍ୟ ଦଶ ଜଣ ଚାଷୀଙ୍କ ଧାନ ନିମ୍ନମାନର କହି ମିଲର ଧାନ ନେଲା ନାହିଁ। ଏଭଳି ଚାଷୀଙ୍କ ଉପରେ ମିଲରର ଜୁଲମ ମୟୂରଭଞ୍ଜ ଜିଲ୍ଲାର ବୈଶିଙ୍ଗା ଲ୍ୟାମ୍ପ ଅଧୀନରେ ଥିବା ନଡ଼ପୁର ଧାନ କିଣା ମଣ୍ଡିରେ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଆଜିକୁ ଚାରିଦିନ ହେବ ନଡ଼ପୁର ପଞ୍ଚାୟତର ନିକଟସ୍ଥ ହାଟ ପିଣ୍ଡିରେ ପଡ଼ି ରହିଛି ଧାନ। ତେବେ ଏ ସମ୍ପର୍କରେ ଚାଷୀ ବୈଶିଙ୍ଗା ଏମ୍ଡି ଠାରୁ ଏମ୍ଆଇ ଏବଂ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ ହୋଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟର ପ୍ରଚାର ମଇଦାନରେ ହେଭି ୱେଟ୍ ନେତାଙ୍କୁ ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଏକ ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଆଜି ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ମୀରା ନାୟକଙ୍କ ପାଇଁ ମାରାଥନ୍ ପ୍ରଚାର କରିଛନ୍ତି। ପ୍ରଥମେ ସାରଙ୍ଗଡ଼ ଅଞ୍ଚଳରେ କର୍ମୀ ସମ୍ମିଳନୀ କରିବା ସହ ନିର୍ବାଚନରେ ନିଜ ପ୍ରାର୍ଥୀଙ୍କୁ ଜିତାଇବା, ଜିଲ୍ଲା ପରିଷଦ ପଦ ଦଖଲ କରିବାକୁ ଗୁରୁମନ୍ତ୍ର ଦେଇଥିଲେ। ଏହାପରେ କ ନୂଆଗାଁ ଠାରେ ପହଞ୍ଚି ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ମୀରା ନାୟକଙ୍କୁ ସାଙ୍ଗରେ ଧରି ଘରକୁ ଘର ବୁଲି ଭୋଟ୍ ଭିକ୍ଷା କରିଛନ୍ତି। ଯାହା ମୁଁ ଗାଁରେ ବୁଲିକି ଦେଖୁଛି ଯେ ଲୋକମାନେ ସ୍ୱତଃପ୍ରତ ଭାବରେ ଭାରତୀୟ ଜନତା ପାର୍ଟିକୁ ବିପୁଳ ସମର୍ଥନ କଲେଣି, ଆଉ ସମସ୍ତେ ଏବେ ଜାଣିଲେଣି ଯେ ଓଡ଼ିଶାରେ ମିଛ ରାଧୁଆ ସରକାର ଚାଲିଛି। କେନ୍ଦ୍ର ଦେଉଥିବା ଅନୁଦାନକୁ ନିଜେ ମାନେ ହଡ଼ପ କରିକି ନିଜେ ଦେଉଛନ୍ତି ନବୀନ ବାବୁ ବୋଲି ମିଥ୍ୟା ପ୍ରଚାର ଏମାନେ କରୁଛନ୍ତି, ଆଉ ପରଘର ତିଅଣରେ ଅତିଥି ସତ୍କାର କରୁଛନ୍ତି ନବୀନ ବାବୁ। ଘର ଦେଲେ ମୋଦି ସରକାର, ବିଜୁଳି ଦେଲେ ମୋଦି ସରକାର, ପାଇଖାନା ଦେଲେ ମୋଦି ସରକାର, ରାସ୍ତା ଦେଲେ ମୋଦି ସରକାର, ଚାଉଳ ଦେଲେ ମୋଦି ସରକାର, ପାଣି ଦେଲେ ମୋଦି ସରକାର, ତଥାପି ଗାଁ ଗହଳିରେ ବୁଲି ବୁଲିକିରି ଏମାନେ ଯେଉଁ ଦୀର୍ଘ 21 ବର୍ଷ କାଳ ଲୋକଙ୍କୁ ପଛୁଆ ରଖିକି ମିଛ ପ୍ରଚାର କରୁଥିଲେ, ସେ ମିଛ ପ୍ରଚାରର ମୁଖା ଖୋଲିଛି ଏବଂ ଲୋକେ ନିଜେ ଏବେ କହିଲେଣି ଆମକୁ ଆଉ ବିଜୁ ଜନତା ଦଳ ନା ଆମ ଆଗରେ ଧର ନାହିଁ। ଚୋର ମାନେ, ଦଲାଲ ମାନେ, କୁଜି ନେତା, କଣ୍ଟ୍ରାକ୍ଟର ମାନଙ୍କର ଦଳ ଇଏ, ଏଇ ଦଳଠୁ ଆମକୁ ମୁକ୍ତି ଦିଅ। କୋରାପୁଟ ବିଜେଡି ନେତାମାନେ ଭଦ୍ରତା ଭୁଲିଗଲେ, ଅଭଦ୍ରଙ୍କ ଭଳି ଅଭାଷାରେ ନିର୍ବାଚନ ପ୍ରଚାର ପ୍ରସାର କରିବାକୁ ନେଇ ପ୍ରଶ୍ନ ଉଠିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଚିପାକୁରାଠାରେ ତ୍ରିସ୍ତରୀୟ ନିର୍ବାଚନର ପ୍ରଚାର ପ୍ରସାର କରିବା ପାଇଁ ଗାଡ଼ି ଉପରକୁ ଉଠିବା ସହ ନିଜକୁ ବହୁତ ଜ୍ଞାନୀ ଭଦ୍ର ବ୍ୟକ୍ତିର ପରିଚୟ ଦେଉଥିବା ଜଣେ ବିଜେଡି ନେତା ଅଶ୍ଳୀଳ ଭାଷାରେ ବିଜେପି କଂଗ୍ରେସକୁ ଗାଳି ଦେଉଥିବା ଭିଡ଼ିଓ ଏବେ ଭାଇରାଲ ହେଉଛି। ଆରମ୍ଭ ହେଲା ଓଡ଼ିଶା ସୁପର ଲିଗ୍ 2022। ପ୍ରଥମ ଦିନରେ ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ କଳିଙ୍ଗ ଷ୍ଟାଡିୟମ୍ରେ ଓଡ଼ିଶା ପୋଲିସ୍ ଏବଂ ସ୍ପୋର୍ଟସ୍ ଓଡ଼ିଶା ମଧ୍ୟରେ ହେବାକୁ ଥିବାବେଳେ କ୍ୟାପିଟାଲ୍ ସ୍କୁଲ୍ ଗ୍ରାଉଣ୍ଡରେ ଇଷ୍ଟ କୋଷ୍ଟ ରେଲୱେ ଏବଂ ଓଜିପି କ୍ଲବ୍ ମଧ୍ୟରେ ମୁକାବିଲା ହେବ। ବର୍ତ୍ତମାନ ସୁପରଫାଷ୍ଟରେ ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।